କୁକୁଡ଼ା ଗୋଡ଼ ଏଟା ମୁନା ବେପାରୀ କିଲୋ 70 ଟଙ୍କା ବେପାର ଚଲେଇଛି କୁକୁଡ଼ା ଗୋଡ଼ ଗାଡି ଫାଟୁଛି ବସି ଯାଉ ସ୍ପେଶାଲ ଜିନିଷ ସ୍ପେଶାଲ ଜିନିଷଟା ତୁ ଖାଇନି ସ୍ପେଶାଲ ଜିନିଷ ତୁ ଉଠୁନୁ କଣ କରିବ କନି କୋଉଟାକୁ ପାଇଲ ଦେ ଶୀଘ୍ର ଶୀଘ୍ର ଗରମ ପାଣି କରିଦିଅ ଗରମ ପାଣି ତୁରନ୍ତ ତୁରନ୍ତ ସେ କୁଆଡେ ନେଇଯାଇଛି କେତେ ଟଙ୍କା ନେଖା କିଲୋ କିଲୋ ଦାରିଆ ବିକ୍ରି ହଉଥିଲା କିଲୋ 100 ଟଙ୍କା ନେଖା ଏରେ ଶଳା